ନମସ୍କାର ଦଶ ବନ୍ଧୁ, ସ୍ୱାଗତ କରୁଛି ସିଦ୍ଧାନ୍ତ ଟିପୁରେ ଆହୁରି ଏକ ନୂତନ ଭିଡ଼ିଓକୁ। ମୋ ପ୍ରିୟ ଦଶ ବନ୍ଧୁ, ପ୍ରତିଥର ବି ଏଥର ବି ଆପଣଙ୍କ ପାଇଁ ନେଇ ଆସିଛି କେମିତି ଚମତ୍କାର ଭିଡ଼ିଓ, ଯାହା ଆପଣଙ୍କର ହାତ ପାହାନ୍ତାରେ ଅଛି, ଆପଣଙ୍କ ବାରି ବଗିଚାରେ ଅଛି, ଯାହାକୁ ଆପଣ ଜାଣିଛନ୍ତି କିନ୍ତୁ ତା'ର ପ୍ରୟୋଗ ବିଷୟ ଜାଣିନାହାନ୍ତି। ଆଜି ସରଳ ଉପାୟରେ ଆପଣଙ୍କୁ କହିବି କିଭଳି ଭାବରେ ବିନା ଅର୍ଥରେ ଆଉ କିଭଳି ଭାବେ ସହଜ ଉପରେ ଆପଣ କାର୍ଯ୍ୟଟି କରିପାରିବେ। ଦଶ ବନ୍ଧୁ, ଭିଡ଼ିଓ ଦେଖିବା ପରେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଜାଣିବା ଦର୍ଶ ବନ୍ଧୁ, ଡିମିରି ଗଛ। ଆପଣ ଜାଣିଛନ୍ତି ଗାଁ ଗହଳି ଧରିକି ସହରାଞ୍ଚଳ ସବୁଆଡ଼େ ଦେଖିବାକୁ ମିଳିଥିଲା ଡିମିରି ଗଛ। ଡିମିରି ଫଳଟି ଆପଣ ଦେଖୁଥିବେ ପାଚିଗଲେ ଅତି ସୁନ୍ଦର ଦେଖିବା ପାଇଁ। ତା'ର ଫୁଲଟେ କେତେବେଳେ ଫୁଟେ କେତେବେଳେ ଝଡ଼େ ଆମେ ଜାଣିନଥାଏ, ତ କେହି ଦେଖିପାରନ୍ତିନି। ତେଣୁ ସେଇ ଡିମିରି ଗଛ କଥା କହୁଛି। ଏହାର ଚମତ୍କାର ଅନେକ ଗୁଣ ଅଛି, ଏହାର ତାନ୍ତ୍ରିକ ଗୁଣ ଚମତ୍କାର ଗୁଣ ଅଛି। ପ୍ରଥମେ ଆପଣ ଗୋଟେ କଥା କହୁଛି, ଯଦି ଅମାବାସ୍ୟା ତିଥି ଦିନ ଯଦି ଏହି ଉପାୟଟେ କରୁଛନ୍ତି, ଆପଣଙ୍କର ସବୁ କାର୍ଯ୍ୟ ସିଦ୍ଧି ହୋଇଥାଏ। କ'ଣ ସିଦ୍ଧି ହୋଇଥାଏ? ଯେ ଅମାବାସ୍ୟା ତିଥି ଦିନ ଯଦି ଆପଣ ବ୍ରାହ୍ମ୍ୟ ମୁହୂର୍ତ୍ତରୁ ଅମାବାସ୍ୟା ତିଥିରେ ଆପଣ ବ୍ରାହ୍ମ୍ୟ ମୁହୂର୍ତ୍ତରୁ ବା ଭୋରୁ ଭୋରୁ ଯାଇକି ଯଦି ଗଛକୁ ନିଜେ ଶୌଚ ନିଜେ ପରିଷ୍କାର ପରିଚ୍ଛନ୍ନ ହୋଇ ସେଠି ଦୀପଟିଏ ଦେଇ ଆପଣ ସେ ଗଛର ଯଦି ଆପଣ ଗୋଟେ ତା'ର ଯେଉଁ ଡେମ୍ଫ କ୍ଷୀର ପତ୍ର ଅଛି ସେ ପତ୍ରକୁ ଭାଙ୍ଗି ଆଣୁଛନ୍ତି, ପତ୍ରରେ ସେ କ୍ଷୀରରେ ଗୋଟେ ଭୁଜପତ୍ର ଆପଣ କହିବେ ଦୋକାନକୁ ଯିଏ ଭୁଜପତ୍ର ଆଣିବେ, ସେ ଭୁଜପତ୍ରରେ ଆପଣଙ୍କର ଯାହା ଇଚ୍ଛା ଅଛି, ଆପଣ ଯଦି ରୋଗ ଅଛି ରୋଗ ଲେଖନ୍ତୁ, ଯଦି ଋଣ ଭାର ହେଉଛି ଏକ ଶବ୍ଦରେ ଲେଖିବେ ଋଣ ଲେଖନ୍ତୁ, ଯଦି କାହାକୁ ଭଲ ପାଉଛନ୍ତି ପ୍ରେମ କରୁଛନ୍ତି ସିଏ ପ୍ରେମରେ ଆପଣ ସକ୍ସେସ୍ ହୋଇପାରୁନାହାନ୍ତି ପ୍ରେମ ଲେଖନ୍ତୁ, ଶତ୍ରୁ ଲେଖନ୍ତୁ, ଜମିବାଡ଼ି ଉପରେ ଯଦି ଆପଣଙ୍କ ସମସ୍ୟା ଅଛି ଜମିବାଡ଼ି ଲେଖନ୍ତୁ, ସେହିଭଳି ଆପଣଙ୍କର ଯାହା ଅଛି ମନସ୍କାମନା ପୂରଣ ହୋଇପାରୁନାହିଁ, ଚାକିରି ହେଲେ ଚାକିରି ଲେଖନ୍ତୁ, କିନ୍ତୁ ଏକ ଶବ୍ଦରେ ଲେଖିବେ, ଏକ ଶବ୍ଦରେ ସେଇଟା ଲେଖିବେ। ତା ପୂର୍ବରୁ ଆପଣ ଲକ୍ଷ୍ମୀ ନୃସିଂହଙ୍କୁ ସ୍ମରଣ କରିବେ, ମା ଲକ୍ଷ୍ମୀ ନୃସିଂହଙ୍କର ବାସସ୍ଥାନ ଏହି ବୃକ୍ଷଟି, ଏହାର ପୌରାଣିକ କଥା ଅନେକ କଥା ଅଛି, ସେ କଥାର ଆଲୋଚନାକୁ ସମୟ ନାହିଁ। ତେଣୁ ଆପଣ ମା ଲକ୍ଷ୍ମୀ ଏବଂ ଆପଣ ନୃସିଂହଙ୍କୁ ସ୍ମରଣ କରି ଏହାକୁ ଲେଖି ଆପଣ କ'ଣ କରିବେ ନା, ଯେଉଁଠାରେ ପ୍ରବାହିତ ଜଳ ଅଛି, ଝରଣା ହେଉ ଆପଣ ନଦୀ ହେଉ, ଯେଉଁଠି ଜଳ ପ୍ରବାହିତ ହେଉଛି, ଯଦି ଜଳ ପ୍ରବାହିତ ଜାଗା ସ୍ଥାନ ନାହିଁ ଆପଣ ପୋଖରୀ ମଧ୍ୟ ପକାଇ ପାରିବେ, କିନ୍ତୁ ଚେଷ୍ଟା କରିବେ ପ୍ରବାହିତ ଜଳରେ ଏଇ ଯେଉଁ ଭୋଜପତ୍ରରେ ଆପଣ ଲେଖିଲେ ଏହିକୁ ଏ ଭୋଜପତ୍ରରେ ଲେଖି ବାନ୍ଧିକିରି ପ୍ରବାହିତ ଜଳ ପ୍ରବାହିତ କରିଦେଲେ ଆପଣଙ୍କର ଯାହା ମନସ୍କାମନା ଅଛି ସବୁ ପୂରଣ ହେବ। ଆଉ ଗୋଟେ ଉପାୟ ଅଛି, ଯଦି ଆପଣ ଏଇ ଉପାୟଟି କରୁଛନ୍ତି ତାହେଲେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ଯାହା ବି ସମସ୍ୟା ଅଛି ସମସ୍ୟାର ମଧ୍ୟ ସମାଧାନ ହୋଇଥାଏ। ଯଦି ଗୁରୁବାର ଦିନ ମନେ ରଖନ୍ତୁ, ଗୁରୁବାର ରବିବାର ଶୁକ୍ରବାର ଏଇ ତିନି ଦିନ ଯଦି ଆପଣ ଏ ଡିମିରି ଗଛର କ୍ଷୀର ଆଣିବେ, ପତ୍ର ଯେଉଁ ଡେମ୍ପଡ଼ ଭାଙ୍ଗି ଆଣିବେ, ଏକ ଲାଲ କାଗଜରେ ଯେଉଁ ଲାଲ କାଗଜ ଦେଖିବେ ପତଳାର ଲାଲ କାଗଜ ଅଛି, ସେ ଲାଲ କାଗଜରେ ଗୋଟେ ସ୍ୱସ୍ତିକ ଚିହ୍ନ କରନ୍ତୁ, ସ୍ୱସ୍ତିକ ଚିହ୍ନ ଅଙ୍କନ କରି ତା ପୂର୍ବରୁ ଆପଣ ଲକ୍ଷ୍ମୀ ମା ନୃସିଂହ ପ୍ରଭୁଙ୍କର ସ୍ମରଣ କରି ଧ୍ୟାନ କରିକି ଏଠି ଲେଖନ୍ତୁ ସ୍ୱସ୍ତିକ ଚିହ୍ନ ଲେଖି ସେଥିରେ ଆପଣ କହିବେ ନା, ଆପଣ ଆପଣଙ୍କର ସାର୍ଟ ପକେଟ୍ ରଖିବେ, ଯଦି ମହିଳାମାନେ ହେଇଥିବେ ତାକୁ ଭେନାଇଟ୍ ରଖିବେ, ପର୍ସ ରଖିବେ, ଗୃହରେ ରଖିବେ, ଆପଣ କ୍ୟାସ୍ ବକ୍ସ ରଖିବେ,
ଏହା କରିବା ଦ୍ୱାରା ଆପଣଙ୍କର ଏକ ପ୍ରକାର ବଶୀକରଣର କାର୍ଯ୍ୟ କରିଥାଏ। ଆପଣଙ୍କର ସତ୍ ମାର୍ଗରେ କର୍ମକ୍ଷେତ୍ରରେ ସବୁଥିରେ ସତ୍ କାର୍ଯ୍ୟରେ କାମ ଲାଗିଥାଏ। ଆପଣ ଦୋକାନ ରଖିଲେ ଆପଣ ଧନ ବଢ଼ିଥାଏ, ଯଦି ଘର ରଖିଥିଲେ ଗୃହ ଶାନ୍ତି ଧନ ବୃଦ୍ଧି ହୋଇଥାଏ। ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି ଏହାକୁ ପକେଟ ରଖିଗଲେ ଆପଣ ଯାତ୍ରା ସଫଳ ହୋଇଥାଏ। ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଯଦି ଏହି ସରଳ ଉପାୟଟି କରୁଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ଖାସ କରି ବ୍ୟବସାୟ ବାଣିଜ୍ୟରେ ବ୍ୟବସାୟରେ କେମିତି ଉନ୍ନତି କରିବ, ବାଣିଜ୍ୟରେ କେବଳ ଉନ୍ନତି କରିବେ, ତାହେଲେ ଏଥିପାଇଁ ଗୋଟେ ଏଥିପାଇଁ ଏହି ଉପାୟଟି କରନ୍ତୁ, ଦେଖିବେ ଆପଣ ସଫଳ ହେବେ। କିନ୍ତୁ ମାସକୁ ମାସ ଆପଣଙ୍କର ପରିବର୍ତ୍ତନ କରିବାକୁ ପଡ଼ିଥିବ। କ'ଣ ନା, ପୂର୍ଣ୍ଣିମା ଦିନ, ଯେଉଁଦିନ ପୂର୍ଣ୍ଣିମା ହୋଇଥିବ ସେଇ କେବଳ ପୂର୍ଣ୍ଣିମା ଦିନ, ସେ ପୂର୍ଣ୍ଣିମା ଦିନ ଯେଉଁ ଆପଣଙ୍କର ସନ୍ଧ୍ୟା ସମୟଟା, ଦିନ ପଳୁଥିବ ସନ୍ଧ୍ୟା ଆସୁଥିବ, ସେ ଯେଉଁ ବ୍ରାହ୍ମ୍ୟ ମୁହୂର୍ତ୍ତଟା, ସେ ଯେଉଁ ବ୍ରାହ୍ମ୍ୟ ମୁହୂର୍ତ୍ତରେ ଆପଣ ଆକାଶଟା ଟିକିଏ ରେଡ଼ିସ୍ ଦେଖାଯାଉଥିବ, ଦିନ ପଳଉଥିବ ସନ୍ଧ୍ୟା ଆସୁଥିବ, ଯେଉଁ ବ୍ରାହ୍ମ୍ୟ ମୁହୂର୍ତ୍ତଟା, ଯେଉଁ ଆକାଶଟା ଲାଲ ଲାଲ ଦେଖାଯାଉଥିବ, ଏଇ ସନ୍ଧ୍ୟା ହୋଇନଥିବ, ଏହି ମୁହୂର୍ତ୍ତ ଯଦି ଆପଣ କାମ କରୁଛନ୍ତି ଏହି କାର୍ଯ୍ୟଟି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ସଫଳ ହେବ। କ'ଣ କରିବାକୁ ପଡ଼ିବ ନା, ଡିମିରି ଗଛର ଯେଉଁ ପାଚିଲା ଫଳଟି ଅଛି, ଆପଣ କଞ୍ଚା ଫଳ ଆଣିବେନି, ପାଚିଲା ଫଳଟି, ଏଇ ପାଚିଲା ଫଳଟି ଆଣି ଯଦି ଆପଣଙ୍କର ଦୋକାନରେ ରଖୁଛନ୍ତି, ଆପଣଙ୍କର ଏକ ଲାଲ କପଡ଼ା ହଉ ବା ଏକ ଲାଲର କାଗଜରେ ହଉ, ଆକୁ ସେଇ କିଛି ଲେଖିବେନି, କିଛି କରିବେନି, ଖାଲି ନୃସିଂହ ପ୍ରଭୁ ମା ଲକ୍ଷ୍ମୀ ନୃସିଂହନାଥଙ୍କୁ ସ୍ମରଣ କରିକି ଆକୁ ରଖି ଆପଣ କ୍ୟାସ୍ ବସ୍ ରଖନ୍ତୁ, କ୍ୟାସ୍ ବସ୍ ରଖନ୍ତୁ ଦୋକାନରେ, ଏମିତି ଧୂପ ଦେଉଛନ୍ତି ପୂଜା କରନ୍ତୁ, ତାକୁ ପୂଜା କରନ୍ତୁ। ରଖିଲା ପରେ ଆପଣ ସବୁ ରଖିଲେ ଯେଉଁ ପୂର୍ଣ୍ଣିମା ଆସିବ ସେ ପୂର୍ଣ୍ଣିମା ଦିନ ହିଁ ଆକୁ ଆକୁ ପାଣିରେ ଉଭେଇ ଦେଇକି ପୁଣି ସେଇ ଦିନ ସକାଳେ ଆପଣ ପାଣିରେ ଉଭେଇ ଦେଲେ ସନ୍ଧ୍ୟାବେଳକୁ ପୁଣି ଆଉ ଏକ ଡିମିରି ଗଛର ପଳେଇ କ୍ୟାସ୍ ବସ୍ ରଖ ଦେଖି କରିକି ଦେଖନ୍ତୁ ନା, ନିଶ୍ଚିନ୍ତ ସଫଳତା ପାଇବେ। ଆପଣଙ୍କ ଧନର ଅଭାବ ରହିବନି, ବ୍ୟବସାୟ ବାଣିଜ୍ୟ ଭଲ ଭାବରେ ଚାଲିବ। ଥରେ ପରୀକ୍ଷା କରି ଦେଖନ୍ତୁ, ଛୋଟିଆ ଉପାୟଟିଏ ବନ୍ଧୁ। ଯଦି ଅମାବାସ୍ୟା ଦିନ ଆପଣ ଆଉ ଗୋଟେ କାର୍ଯ୍ୟ କରିବେ ସେଥିରେ ମଧ୍ୟ ସଫଳ ହେବେ। କାର୍ଯ୍ୟଟି କ'ଣ, ଅମାବାସ୍ୟା ଦିନ ଭୋରୁ ଭୋରୁ ସକାଳୁ ସକାଳୁ ସେଇଦିନ ସେଇ ବ୍ରାହ୍ମ୍ୟ ମୁହୂର୍ତ୍ତରେ ଆପଣ ସ୍ନାନ ଶୌଚ ହୋଇଯିବେ, ଏକ ସେ ଗଛମୂଳେ ଦୀପଟିଏ ହଉ ବା ଧୂପଟିଏ ଦେଇ ପାଣି ଟିକିଏ ଦେଇ ନମସ୍କାର ଟିକିଏ କରିବେ, ମା ଲକ୍ଷ୍ମୀ ନୃସିଂହନାଥଙ୍କୁ ସ୍ମରଣ କରିବେ, ତା'ର ଚେରଖଣ୍ଡି ଆଣିବେ। ସେ ଚେରଖଣ୍ଡି ଆଣି ଆପଣ ରୂପା ତାବିଜରେ ତାକୁ ରଖନ୍ତୁ, ବୁଝିପାରିଲେ, ରୂପା ତାବିଜ ରଖି ଆପଣ ପୁରୁଷ ହୋଇଥିଲେ ଆପଣ ଲାଲ ସୂତାରେ ବାନ୍ଧି ଡାହାଣ ହାତରେ, ମହିଳା ହୋଇଥିଲେ ଲାଲ ସୂତା ବାନ୍ଧି ବାମ ହାତରେ ଧାରଣ କରନ୍ତୁ। ଆପଣ ଦେଖିବେ ଯାତ୍ରା ଆପଣଙ୍କର ସଫଳ, ଯୁଆଡ଼େ ଯିବେ ଯାତ୍ରା ସଫଳ, ଆପଣଙ୍କ କଥା ରହିବ, ଆପଣଙ୍କ ସ୍ୱତନ୍ତ୍ର ସ୍ଥାନ ରହିବ, ଆପଣଙ୍କ ଯାହା ସମସ୍ୟା ଥିବ ଦୂର ହେବ, ତା ସହିତ ଆପଣଙ୍କ ପାଖକୁ କୌଣସି ନେଗେଟିଭ୍ ଏନର୍ଜି ଆସିବ ନାହିଁ, ଆପଣଙ୍କୁ ଭୂତପ୍ରୀତ ଆପଣଙ୍କ ଦେହରେ ପ୍ରବେଶ କରିପାରିବେନି, ଆପଣଙ୍କର ସେମାନଙ୍କ ଛାୟା ବି ଦେଖିପାରିବେନି, ଆପଣ କୌଣସି ପ୍ରକାର କ୍ଷତି କରିପାରିବେ ନାହିଁ। ଥରେ ପରୀକ୍ଷା କରି ଦେଖନ୍ତୁ, ନିଶ୍ଚିନ୍ତ ସଫଳ ହେବ। ମୋ ପ୍ରିୟ ଦର୍ଶକବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କମେଣ୍ଟ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ।